ଛାଡ଼ି ବି ନି ତତେ ତୁ ସବୁଦିନ ଆସି ସକାଳୁ ମୋତେ ହଇରାଣ କରୁଛୁ। ମୁଁ ତ ସବୁଦିନ ଆସି ସେଠି ଖେଳୁଛି, ତୁମକୁ କାଇଁ ଅସୁବିଧା ହେଉଛି? ମୁଁ କ'ଣ ତୁମକୁ ହଇରାଣ କରୁଛି? ତୁ ଖେଳୁଛୁ ସତ, ହେଲେ ଖେଳିବା ବେଳେ ଯେଉଁ ପାଟି କରୁଛୁ ମୋର ନିଦ ସେଥିରେ ଭାଙ୍ଗି ଯାଉଛି। ତୁ ରହରେ ଟୋକା, ତତେ ଦଉଛି ପାନେ। ମତେ ପାନେ ଦବ? ହା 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 ହା, ଏକୁ ଏମିତି ପାରି ହବନି। ୟାଙ୍କ ସାରଙ୍କୁ କହିଦେଲେ ସାର ୟା କଥା ବୁଝିବେ। ଯେତେବେଳେ ଗୁଡ଼େ ମାଡ଼ ଖାଇବ ସେତେବେଳେ ଜାଣିବ। ଦୁଷ୍ଟ ଟୋକା, ୟା ପରି ବାଳୁଙ୍ଗା ଟୋକା ମୁଁ କୋଉଠି ଦେଖିନି। ମୁନା ଭାରି ଜୋରରେ ଉଡ଼ିଲା, ବୁଢ଼ା ଶାଗୁଣ ଥକା ହୋଇ ଗୋଟେ ଗଛରେ ବସିଲା। ଚିଲ ସାର ଏ ଘରେ ବିଶ୍ରାମ କରୁଥାନ୍ତି, ହଠାତ୍ କ୍ଲର୍କ ଚଢ଼େଇ ଆସି ସେଠି ପହଞ୍ଚିଲା। ସାର ନମସ୍କାର, ଆପଣଙ୍କ ପାଇଁ ଉପରୁ ସୂଚନା ଆସିଛି। ସୂଚନା? କୋଉ ସୂଚନା? କ'ଣ କିଛି ଛୁଟି ଅଛି ନା କ'ଣ? ନାଇଁ ଆଜ୍ଞା, ଇଏ ସୂଚନା ହେଉଛି କି ଏବେ ସକାଳୁ ସ୍କୁଲ, ଆଉ ଏହା ଆସନ୍ତା କାଲି ଠାରୁ ଲାଗୁ ହେବ। ଆରେ ବା, ଇଏ ତ ବହୁତ ଭଲ କଥା। ଠିକ ଅଛି, ଆପଣ ଏବେ ଯାଆନ୍ତୁ। ଏହାପରେ କ୍ଲର୍କ ଚଢ଼େଇ ସେଠୁ ଚାଲିଗଲା। ଆରେ ଇଏ ତ ବହୁତ ଭଲ ହେଲା, ଏବେ ସକାଳୁଆ ସ୍କୁଲ ସାରି ମୁଁ ଟିକେ ଅଲଗା କାମ କରିପାରିବି। ଇଏ ମୁନା କୁଆଡେ ଗଲା? ସ୍କୁଲ ଟାଇମ ହେଲାଣି, ଆଜି ଆସିଲେ ମାଡ଼ ଖାଇବ। ସକାଳ ନପାହୁ ଉଠି ଯାଉଛି, ଆଉ ଜଙ୍ଗଲ ଭିତରକୁ ଯାଇ ନାଟ କରୁଛି। ହଠାତ୍ ମୁନା ଆସି ସେଠି ପହଞ୍ଚିଲା। ଆରେ କୁଆଡେ ଯାଇଥିଲୁ? ଏତେ ସମୟ ହେଲାଣି ସ୍କୁଲ ଯିବନି ନା କ'ଣ? ବାପା, ମୁଁ ଏଇ ପାଖରେ ଥିଲି। ମୂର୍ଖ, ଘଣ୍ଟାକୁ ଦେଖେ କେତେ ସମୟ ହେଲାଣି, ଯା ଜଲ୍ଦି ସ୍କୁଲକୁ। ବାପା, ମତେ ଭୋକ ହେଲାଣି, କିଛି ଖାଇକି ସ୍କୁଲ ଯିବି। ତତେ ଯଦି ଭୋକ ଲାଗୁଥିଲା ଏତେ ସମୟ ସିଆଡ଼େ କାହିଁକି ରହିଥିଲୁ? ମୂର୍ଖ, ଯା ଜଲ୍ଦି ଜଲ୍ଦି କିଛି ଖାଇ ସ୍କୁଲକୁ ଯା। ଏହାପରେ ମୁନା କିଛି ଖାଦ୍ୟ ଖାଇଲା ଓ ସ୍କୁଲକୁ ଗଲା। ବୁଢ଼ା ହେଲାଣି ମୁଁ, ସେ ଟୋକାଟା ମୋତେ ଯାହା କରୁଛି ନା, ଯାଉଛି ସ୍କୁଲକୁ ଯିବି, ଆଜି ଚିଲ ସାରଙ୍କୁ ସବୁ କଥା କହିବି। ଏମିତି କହି ଶାଗୁଣା ସ୍କୁଲ ଆଡ଼କୁ ଉଡ଼ିଗଲା। ସବୁ ପିଲା ସ୍କୁଲକୁ ଆସି ଯାଇଥିଲେ, ହଠାତ୍ ସେହି ସମୟରେ ବୁଢ଼ା ଶାଗୁଣା ଆସି ସେଠି ପହଞ୍ଚିଲା। ବୁଢ଼ା ଶାଗୁଣାକୁ ମୁନା ଦେଖି ମନେ ମନେ ଭାବିଲା, ଆରେ ଇଏ ବୁଢ଼ା କ'ଣ ଏଠି କୁଆଡ଼େ ଆସିଛି? ଏଠି ତ ତାର କିଛି କାମ ନାହିଁ। ରହରେ ପୁଅ, ଆଜି ତୁ ପାନେ ଖାଇବୁ। ସାରଙ୍କୁ ଯଦି ଆଜି ତୋ ବିଷୟରେ ନ କହିଛି, ମୋ ନାଁ ଶାଗୁଣା ନୁହଁ। ଏମିତି ଦୁହେଁ ମନେ ମନେ ଚିନ୍ତା କରୁଥାନ୍ତି, ହଠାତ୍ ସାର ଆସି ସେଠି ପହଞ୍ଚିଲେ। ଆରେ ମଉସା, ଆପଣ କୁଆଡ଼େ ଆସିଛନ୍ତି? କ'ଣ କିଛି କାମ ଥିଲା କି? ସାରେ, ଆପଣଙ୍କ ସ୍କୁଲ ପିଲା ମୋତେ ଭାରି ହଇରାଣ କରୁଛନ୍ତି, ସକାଳୁ ସକାଳୁ ଯାଇ ମୋ ଗଛ ଉପରେ ଡିଆଁ ମାରୁଛନ୍ତି। ମୁଁ ତ ବୁଢ଼ା ଲୋକ, କେତେ କଷ୍ଟରେ ଚଳୁଛି। ଠିକ ଅଛି ମଉସା, କିଏ ସେ ପିଲା ଯିଏ ଆପଣଙ୍କୁ ହଇରାଣ କରୁଛି? ମୁନା ମୁହଁକୁ ତଳକୁ କରି ବସିଲା। ସାରେ, ସେଇ କାଳିଆ ଟୋକାଟା ତ ଆଉ କମ ହଇରାଣ କରୁଛି ନା କ'ଣ? ମୁନା, ମୁନା, ତୁ ମଉସାଙ୍କୁ ହଇରାଣ କରୁଛୁ? ନାଇଁ ସାରେ, ମୁଁ କାଇଁ ମଉସାଙ୍କୁ ହଇରାଣ କରିବି? ସାରେ, ଏ ଟୋକାଟା ମିଛ କଥା କହୁଛି, ଏ ହିଁ ମୋତେ ସକାଳୁ ସକାଳୁ ହଇରାଣ କରୁଥିଲା। ହଉ ମଉସା, ଆପଣ ଏବେ ଯାଆନ୍ତୁ, ଇଆ କଥା ମୁଁ ବୁଝୁଛି। ଭଲ କରି ମାରିବ, ଆଉ ଦିନେ ଯେମିତି ମୋ ଘର ଆଡ଼େ ଯିବନି। ଠିକ ଅଛି, ମୁଁ ତାକୁ ବୁଝେଇ ଦେବି। ଏହାପରେ ଶାଗୁଣା ସେଠୁ ଚାଲି ଆସିଲା। କିରେ ମୁନା, ଏସବୁ କ'ଣ କରୁଛୁ? ତୁ ସେ ମଉସାଙ୍କୁ କାହିଁକି ହଇରାଣ କରୁଛୁ? ସାରେ, ଭୁଲ ହେଇଗଲା, ଆଉ ଏମିତି ଭୁଲ କେବେ କରିବିନି। ହଉ ପିଲେ, ଆସନ୍ତା କାଲି ଠାରୁ ସକାଳୁ ସ୍କୁଲ ହେବ, ଆଜି ଉପରୁ ସୂଚନା ଆସିଛି। ଏ ସତରେ, ସକାଳୁ ସ୍କୁଲ ଆସିବା ଭାରି କଷ୍ଟ। ହଁ ହଁ, ତୁ ଠିକ କହୁଛୁ, ଇଏ ସତରେ ସକାଳୁ ସକାଳୁ କିଏ ଆସିବ? ମୁଁ ତ ଆସିବିନି। ଆଉ ତୁ? ମୁଁ ଆସିବି, ହେଲେ ଟିକେ ଡେରିରେ, କାହିଁକି ନା ତୁ ଜାଣିଥିବୁ ଆମ ଘର ସ୍କୁଲ ଠାରୁ କେତେ ଦୂରରେ। ଭଲ, ତୁ ଆସେ, ମୁଁ ତ ଜମା ବି ଆସିବିନି, ଛୁଟି କହି ଘରେ ରହିଯିବି। ଆରେ କ'ଣ ସବୁ କଥା ହଉଛ? କିଛି ନୁହଁ ସାର, ସେ ସକାଳୁ ସ୍କୁଲ ତ, ଆମେ ଜଲ୍ଦି ଆସିବୁ ବୋଲି କଥା ହଉଥିଲୁ। ନାଇଁ ସାରେ, ଇଏ ମୁନା ସ୍କୁଲ ଆସିବନି ବୋଲି କହୁଥିଲା। କ'ଣ ହେଲା,
ସକାଳୁ ସ୍କୁଲ ହେଲେ ଆସିବନି କାହିଁକି? ସାରେ, ଏ ଶୀତରେ ସକାଳୁ ସକାଳୁ ସ୍କୁଲକୁ କେମିତି ଆସିହେବ କହିଲେ? ଏ ଶୀତରେ ସକାଳୁ ତୁ ସ୍କୁଲ ଆସିପାରିବୁନି, କିନ୍ତୁ ସକାଳୁ ସକାଳୁ ସେ ବୁଢ଼ାକୁ ହଇରାଣ କରିବୁ। ମୂର୍ଖ କୋଠିକାର, ଭଲରେ ଭଲରେ କହିଦଉଛି, ଯେଉଁ ପିଲା ସକାଳୁ ସକାଳୁ ସ୍କୁଲକୁ ନ ଆସିବ ମୁଁ ତାଙ୍କ ଘରକୁ ଯିବି ଓ ପିଟି ପିଟି ସ୍କୁଲକୁ ଆଣିବି। ସାରେ, ମତେ ମାରିଲେ ମୁଁ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣ ମାରୁଛନ୍ତି ବୋଲି କହିଦେବି। କ'ଣ କହିଲୁ, ତୋର ତ ଭାରି ସାହସ, ରହ ତତେ ଦଉଛି। ଏମିତି କହି ସାରେ ମୁନାକୁ ମାରିବାକୁ ଲାଗିଲେ। ବସନ୍ତ ଋତୁ ହୋଇଥାଏ, ଜଙ୍ଗଲଟି ଫୁଲ ଫଳରେ ପରିପୂର୍ଣ୍ଣ, ସବୁ ଚଢ଼େଇ ମାନେ ବହୁତ ଖୁସିରେ ଥାନ୍ତି। କାଳି, ଦେଖିଲୁ ଆମ ଜଙ୍ଗଲ କେତେ ସୁନ୍ଦର ଦେଖାଯାଉଛି? ହଁ ହଁ, ବହୁତ ସୁନ୍ଦର। ଆଉ ତୁ ଜାଣିଛୁ, ଆମ ଜଙ୍ଗଲକୁ ଏବେ ବିଦେଶୀ ଚଢ଼େଇ ମାନେ ଆସିବେ, ବହୁତ ମଜା ହବ। ସତରେ? ଇଏ ତ ବହୁତ ବଢିଆ କଥା। ଏମିତି ସେମାନେ କଥାବାର୍ତ୍ତା ହଉଥାନ୍ତି, ସାମ୍ବାଦିକ ଚଢ଼େଇ ଆସି ସେଠି ପହଞ୍ଚିଲା। ଆରେ ଚଢ଼େଇ ମାନେ, ଏଠି କ'ଣ କରୁଛ? ଆମେ କ'ଣ କରିବୁ, ଏଇଠି ବସି ଟିକେ କଥାବାର୍ତ୍ତା ହଉଥିଲୁ, ଆଉ ତୁମେ ହଠାତ୍ ଏଠି ଆସିଗଲ ଯେ। ତୁମେ ତ ବର୍ଷା ଦିନ ପୂର୍ବରୁ ଆସିଥାଅ, ହେଲେ ଏବେ କାହିଁକି ଆସିଛ? କ'ଣ କିଛି କାମ ଅଛି ନା କ'ଣ? ହଁ, ଗୋଟିଏ ଖବର ଅଛି, ସେଥିପାଇଁ ସାବଧାନ କରିବାକୁ ଆସିଛି। ଆଉ 2 ଦିନ ପରେ ଲଗାଣ ବର୍ଷା ହେବ, ସେଥିପାଇଁ ତୁମେମାନେ ନିଜ ନିଜର ଧ୍ୟାନ ରଖିବ। ହଉ, ମୁଁ ଏବେ ଆସୁଛି, ମୋତେ ପୁଣି ଅନ୍ୟ ଚଢ଼େଇ ମାନଙ୍କୁ ଖବର ଦେବାକୁ ହେବ। ଏମିତି କହି ସାମ୍ବାଦିକ ଚଢ଼େଇ ସେଠୁ ଉଡ଼ିଗଲା। ମିଠୁ, ଚାଲ ଆମେ ଆମ ଘର ତିଆରି କରିବା, ଇଏ କ'ଣ ଅଦିନିଆ ବର୍ଷା ହେବ, ହେ ପ୍ରଭୁ। ଆରେ ମୋର ବି ତ ବସା ଠିକ ନାହିଁ, ଚାଲ ଚାଲ ବସା ତିଆରି କରିବା। ଏମିତି କହି ସେମାନେ ସେଠୁ ଉଡ଼ିଗଲେ। ମୋ ବସା ତ ଠିକ ନାହିଁ, ମୋତେ କିଛି ମଜବୁତ କାଠ ଯୋଗାଡ଼ କରିବାକୁ ପଡ଼ିବ, ଯାଉଛି ଜଙ୍ଗଲ ଭିତରକୁ ଯିବି। ମୋ ବସା ତ ଭଲ ଅଛି, ଆଉ ଟିକେ ମରାମତି କରିଦେଲେ ଚଳିଯିବ, ତାପରେ ବି ଅଦିନିଆ ବର୍ଷା ହେବ କି ନ ହେବ ଠିକ ନାହିଁ। ଏମିତି କହି ସୁଆତା ଘର ମରାମତି କରିବାକୁ ଲାଗିଲା। କାଳୀ ମଧ୍ୟ ଜଙ୍ଗଲରୁ କିଛି କାଠ ପାଇଲା ଏବଂ ତାକୁ ନେଇ ଘରକୁ ଫେରିଲା। ଏ ମଜବୁତ କାଠରେ ଘର କଲେ ମୋତେ ଆଉ ରହିବାକୁ ଅସୁବିଧା ହେବ ନାହିଁ। ଏମିତି କହି କାଳୀ ଘର ତିଆରି କରିବାକୁ ଲାଗିଲା। କିଛି ସମୟ ପରେ ସେ ଗୋଟିଏ ମଜବୁତ ଘର ତିଆରି କଲା। ହଠାତ୍ ସେହି ସମୟରେ ଦୂର ଜଙ୍ଗଲରୁ ତାର ବନ୍ଧୁ ରିନୁ ଚଢ଼େଇ ଆସିଲା। ଆରେ ରିନୁ, ହଠାତ୍ ଏମିତି ଆସିଗଲୁ ଯେ, କାଇଁ ମୁଁ ଆସିନଥାନ୍ତି ନା କ'ଣ? ଆରେ ନାଇଁ ନାଇଁ, ମୁଁ ଏମିତି କହିଦେଲି, ଭଲ ହେଲା ତୁ ଆସିଗଲୁ, ମୋତେ ଡର ଲାଗୁଥିଲା। ଡର ପୁଣି ତତେ? ଅସମ୍ଭବ, ନା ନା, ଇଏ କେମିତି ହବ? ଆରେ ତୁ ଛୋଟବେଳେ ଚିଲ ସହ ଲଢ଼ିଥିଲୁ, ତତେ ମୁଁ ସେବେଠୁ ଜାଣିଛି, ଆଉ ତତେ ପୁଣି ଡର, ହି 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 ହି। ଆରେ ମୋ କଥା ତ ଶୁଣୁ, ଆଉ 2 ଦିନ ପରେ ଆମ ଜଙ୍ଗଲରେ ଭାରି ବର୍ଷା ହେବାର ସମ୍ଭାବନା ଅଛି, ତେଣୁ ମୋତେ ଭାରି ଭୟ ଲାଗୁଛି। ତୋର ବର୍ଷାକୁ ଭୟ କାହିଁକି? ଏ ଘର ତ ପୁରା ମଜବୁତ ଅଛି, ବର୍ଷା ତୋର କ'ଣ କରିବ, ତାପରେ ବି ମୁଁ ତୋ ସାଥିରେ ରହିବି। ହଁ ହଁ, ତୁ ଆସିଗଲୁ, ଏବେ ଆଉ ମୋର ଭୟ ନାହିଁ। ହଉ ଆ, ତୁ ବହୁତ ଦୂରରୁ ଆସିଛୁ, ତତେ ଭୋକ ଲାଗିବନି, କିଛି ଖାଇନବୁ। ହଁ ହଁ, ଚାଲ, ମୋତେ ଭାରି ଜୋରରେ ଭୋକ ଲାଗିଲାଣି। ଏହାପରେ ସେମାନେ କିଛି ଖାଦ୍ୟ ଖାଇଲେ। ଏମିତି ସେ ଦିନ କଟି ରାତି ପାହିଲା। ଯାଉଛି କାଳୀ ପାଖକୁ ଯିବି, ଆମେ ତାର ମୋର ମିଶି ଜଙ୍ଗଲରେ ଭଲ ଭଲ ଜାଗା ବୁଲି ଦେଖିବୁ। ଏମିତି କହି ମିଠୁ ଶୁଆ କାଳୀ ଘରକୁ ଉଡ଼ିଗଲା। ମିଠୁ, କାଲି ତୁ ତ ଘର ଭଲକି ତିଆରି କରିଦେଇଛୁ ତ, ନହେଲେ ବର୍ଷାରେ ହଇରାଣ ହବୁ। ହଁ ହଁ, ମୁଁ ତିଆରି କରିଦେଇଛି, କିନ୍ତୁ ଯଦି ଝଡ଼ି ତୋଫାନ ହୁଏ ତାହେଲେ? ହଉ ଦେଖିବା କ'ଣ ହଉଛି, ଚାଲ ଯିବା ଜଙ୍ଗଲର ସୁନ୍ଦର ସୁନ୍ଦର ଜାଗା ବୁଲି ଆସିବା। ଏହାପରେ ସେମାନେ ଜଙ୍ଗଲକୁ ବୁଲିବାକୁ ଗଲେ। ଜଙ୍ଗଲରେ ଥିବା ନଈକୂଳ, ଝରଣା, ପାହାଡ଼, ପର୍ବତ ଆଦି ବୁଲିଲେ ଏବଂ ସଞ୍ଜ ବେଳକୁ ନିଜ ବର୍ଷାକୁ ଫେରିଲେ। ଆଜି ତ ମଜା ଆସିଗଲା, କାଲି ଦେଖିବା ଅନ୍ୟ କୁଆଡ଼େ ଯିବା। ହଠାତ୍ ସେହି ସମୟରେ ପବନ ସହ ଭାରି ଜୋରରେ ବର୍ଷା ହେଲା,
ଶୁଆର ଘର ଟଳମଳ ହେଲା। ରାମ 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 ରାମ, ହେ ପ୍ରଭୁ ରକ୍ଷା କର, ଇଏ କଣ ଭାରି ଜୋରରେ ବର୍ଷା ହେଲାଣି। ସାମ୍ବାଦିକ ଚଢ଼ି ଠିକ କହୁଥିଲା। କାଳି, ଇଏ କଣ ଭାରି ଜୋରରେ ବର୍ଷା ହେଲାଣି, ତୁ ଠିକ କହିଥିଲୁ। ହଁ ହଁ, ସାମ୍ବାଦିକ ଚଢ଼ି ଆଗରୁ ସୂଚନା ଦେଇଥିଲା, ସେଥିପାଇଁ ତ ମୁଁ ଏ ଘର ତିଆରି କରିଦେଇଥିଲି। ନହେଲେ କ'ଣ ଯେ ହେଇଥାନ୍ତା ସେ କଥା ଭାବିଲା ବେଳକୁ ଭୟ ଲାଗୁଛି। ଆରେ କାଳି, ତୋ ସାଙ୍ଗ ମିଠୁର ଘର ଠିକ ଥିଲା ଟି? ମୁଁ ଜାଣିନି, ସେ କହୁଥିଲା ଯେ ଘର ଠିକ ନଥିଲା ବୋଲି। ଜୋର ପବନ ବହିବାରୁ ଶୁଆର ଘର ଭାଙ୍ଗିଗଲା, ଶୁଆ ବର୍ଷାରେ ଓଦା ହେଲା। ଓ କି ବର୍ଷା ମାଡ଼, ଲାଗୁଛି ମୁଁ ମରିଯିବି। ବର୍ଷା ମାଡ଼ ଖାଇ ଖାଇ ମିଠୁ ଶୁଆ ଥକା ହୋଇଗଲା। ଯାଉଛି କାଳି ପାଖକୁ ଯିବି, ଏମିତି ଏଠି ରହିଲେ ବର୍ଷା ମାଡ଼ରେ ମୋ ଜୀବନ ଯିବ ହେରି, କାଳି ପାଖକୁ ଗଲେ ମୋ ଜୀବନ ରକ୍ଷା ହୋଇଯିବ। ଏମିତି କହି ସେ ବହୁତ କଷ୍ଟରେ କାଳି ପାଖକୁ ଉଡ଼ିଗଲା। ଅନ୍ଧାର ରାତିରେ ସେ ଯିବାବେଳେ ଗଛରେ ପିଟି ହୋଇଯାଉଥାଏ, ତଥାପି ସେ ସାହସ କରି କାଳିର ଘର ପାଖରେ ପହଞ୍ଚିଗଲା। କାଳି, ଦୁଆର ଖୋଲ। କାଳି, ରିନୁ, ଏ ତ ମିଠୁର ପାଟି ପରି ଲାଗୁଛି, ସେ ଆସିଛି। ଏମିତି କହି କାଳି ଦୁଆର ଖୋଲିଲା ଓ ମିଠୁ ଶୁଆକୁ ଘରକୁ ନେଲା। ମିଠୁର ଅବସ୍ଥା ଭଲ ନଥିଲା, କାଳି ତାକୁ ଗୋଟେ କମଳରେ ଘୋଡ଼େଇ ଦେଲା। ରିନୁ, ଆମ ଜଙ୍ଗଲରେ ଏବେ ବି ବହୁତ ଚଢ଼େଇ ଅସୁବିଧାରେ ପଡ଼ିଥିବେ। ହଁ, ହେଲେ ଏ ବର୍ଷା ରାତିରେ ଆମେ କ'ଣ କରିବା? କାଲି ସକାଳ ହଉ। ଏମିତି ସେ ଦିନ କଟି ରାତି ପାହିଲା। ଏ ଅଦିନିଆ ବର୍ଷା ଆମ ଜଙ୍ଗଲକୁ ନଷ୍ଟ କରିଦେଲା। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ।